ବ୍ଲକରେ ଦୁର୍ନୀତି ହେଉଥିଲା ବୋଲି ରାଜା ସ୍ୱାଇଁ ଆପଣଙ୍କ ଦଳର ବିଧାୟକ ସେ ଗୋଟେ କ୍ୱେଶ୍ଚନ୍ କରିଛନ୍ତି, ଆଉ ବିଜେପି କହୁଛି ଯେ ବ୍ଲକରେ ସବୁ ମହା ଦୁର୍ନୀତି ହେଉଥିଲା ଆଉ ଯାହାର ଭ୍ରଷ୍ଟାଚାରୀକୁ ଧରିବ ବିଜେପି। ଭାଇ କାମ ସରକାର ଯେହେତୁ ସେମାନେ ଦିନ ପରେ ମାନେ ଯେଉଁ ଦୁର୍ନୀତି ସବୁବେଳେ ପଶିଲେ ବ୍ଲକରେ ହେଉଥିଲା ବୋଲି ଯେଉଁଟା ମାନ୍ୟବର ବରିଷ୍ଠ ବିଧାୟକ ପ୍ରଶ୍ନ ପଚାରିଛନ୍ତି, ନିଶ୍ଚିତ ଭାବେ ସରକାରଙ୍କ ଉତ୍ତର ଦିଅନ୍ତୁ। ମୁଖ୍ୟ କଥା ହେଲା ତା'ପରେ ଆଉ ଯେଉଁ ବିଜେପି ଯେଉଁ ଦୁର୍ନୀତି ମହାଦୁର୍ନୀତି ହୋଇଛି ବୋଲି କହୁଛି, ନିଶ୍ଚିତ ଭାବରେ ସେମାନେ ଯେହେତୁ ସରକାରରେ ବିଗତ ବହୁତ ଦିନ ସରକାର ବିଗତ ସରକାର କ'ଣ କ'ଣ କରୁଥିଲା ସବୁ ଜିନିଷ ଆପଣମାନଙ୍କ ସାମ୍ନାରେ ଅଛି। ଯେ କଥା ସେମାନେ ନିର୍ବାଚନ ପୂର୍ବରୁ କହୁଥିଲେ ଯାହା କରିବା କଥା, ତେଣୁ ନିଶ୍ଚିତ ଭାବରେ ଆପଣମାନେ ଦେଖିବେ ଆଗାମୀ ଦିନରେ କ'ଣ ଏ ସରକାର କରୁଛି ଜଣାପଡ଼ିବ।